ନମସ୍କାର ଦର୍ଶକ ବନ୍ଧୁ ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା ଆଜି ମାର୍ଚ୍ଚ ଷୋହଳ ତାରିଖ ଶନିବାର ଦୁଇହଜାର ଚବିଶ ମୁଁ ଆଜି ଆପଣମାନଙ୍କ ପାଇଁ ନେଇଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛାବଛା ଗୁରୁତ୍ୱପୂର୍ଣ୍ଣ ଖବର ତେବେ ଆପଣମାନଙ୍କୁ ଅନୁରୋଧ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଆମ ଚ୍ୟାନେଲକୁ ନୂଆ କରିଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ତେବେ ଡେରି ନ କରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି ଆଜିର ପ୍ରଥମ ଖବର ଓଜେଇ ପରୀକ୍ଷା ପାଇଁ ବଡ଼ ସୂଚନା ବଢ଼ିଲା ପଞ୍ଜିକରଣ ଅବଧି ସୂଚନା ଅନୁସାରେ ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ପାଇଁ ପଞ୍ଜିକରଣର ଅବଧିକୁ ବୃଦ୍ଧି କରାଯାଇଛି ଏନେଇ ଓଜେଇ କର୍ତ୍ତୃପକ୍ଷ ଆଜି ଏକ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି ତେବେ ଓଜେଇର ପରୀକ୍ଷା ପାଇଁ ମାର୍ଚ୍ଚ ପନ୍ଦର ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ତାରିଖ ରହିଥିଲା কিন্তু বৰ্তমান এখন মাৰ্চ বাইছ তাৰিখ ৰাতি এঘাৰটা অছি পৰ্যন্ত বৃদ্ধি কৰাজ পক্ষু সূচনা দিয়া যায় যে আগ্ৰহী প্ৰাৰ্থী মানে পঞ্জীকৰণ শেষ তাৰিখ যায় অপেক্ষা নকৰি তুৰন্ত পঞ্জীকৰণ কৰোঁ অধিক কৌশল সূচনাপাই ডব্লু ডব্লু ডট অজে ডট এন আই চি ডট আই এন ডব্লু ডব্লু ডট ওড়া অজেই ডট কম ভিজিট কৰোঁ প্ৰাৰ্থী মানে অ'জৰ এই অফিচিয়েল ৱেবছাইট জৰিয়তে অনলাইন আবেদন কৰি পাৰিব ପରବର୍ତ୍ତୀ ଖବର ଦୁଇ ବର୍ଷ ପରେ କମିଲା ପେଟ୍ରୋଲ ଓ ଡିଜେଲ୍ ଦର ଆଜିଠୁ ଲାଗୁ ହେଲା ନୂଆ ମୂଲ୍ୟ ସୂଚନା ଅନୁସାରେ କମିଲା ପେଟ୍ରୋଲ ଦର ଦୁଇ ବର୍ଷ ପରେ କମିଲା ଦୁଇ ଟଙ୍କା ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ତୈଳ ଦର ଦୁଇ ଟଙ୍କା ହ୍ରାସ କରାଯାଇଛି ପେଟ୍ରୋଲ ଓ ଡିଜେଲ୍ ଲିଟର ପ୍ରତି ଦୁଇ ଟଙ୍କା ହ୍ରାସ ପାଇଛି ଆଜି ସକାଳ ଛଅଟାରୁ ଲାଗୁ ହୋଇଛି ନୂଆ ଦର ତୈଳ ଦର କମିଥିବା ନେଇ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂପୁରୀ ସୂଚନା ଦେଇଛନ୍ତି ଶେଷ ଥର ପାଇଁ ଦୁଇହଜାର ବାଇଶ ମେ ମାସରେ ତୈଳ ଦରରେ ପରିବର୍ତ୍ତନ ହୋଇଥିଲା ତା'ପରେ ଦାମ୍ ସ୍ଥିର ରହିଥିଲା ଦୁଇ ବର୍ଷ ପରେ ତୈଳ ଦର ହ୍ରାସ କରାଯାଇଛି ପେଟ୍ରୋଲ ଦର ଦୁଇ ଟଙ୍କା କମିବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଶହେ ଏକ ଟଙ୍କା ଛଅ ପଇସା ହୋଇଛି ଡିଜେଲ ଦର ବୟାନବେ ଟଙ୍କା ଚଉଷଠି ପଇସାକୁ ହ୍ରାସ ପାଇଛି ପରବର୍ତ୍ତୀ ଖବର ଥମୁନି ମେଣ୍ଟ ଚର୍ଚ୍ଚା ବିଜେପି କହିଲା ଦଳ ଡିଆଁ ଉପରେ ରୋକ ପାଇଁ ବିଜେଡ଼ି କରୁଛି ଚକ୍ରାନ୍ତ ସୂଚନା ଅନୁସାରେ ଥମୁନି ମେଣ୍ଟ ଚର୍ଚ୍ଚା ତାତିଲେଣି ଜନତା ରାଜ୍ୟରେ ମେଣ୍ଟକୁ ନେଇ ସସ୍ପେନ୍ସ ହଟୁ ନ ଥିବାରୁ କ୍ଷୁବ୍ଧ ହେଲେଣି ଭୋଟର କେଇ ଘଣ୍ଟା ପରେ ଘୋଷଣା ହେବ ନିର୍ବାଚନ ତାରିଖ ହେଲେ ଏଯାଏଁ ମେଣ୍ଟ ଚର୍ଚ୍ଚାରେ ଭୋଟ୍ଟା ପଡ଼ୁନି ରାଜନୀତିର ଏ ଗୋଳିଆ ପାଣିରୁ ଫାଇଦା ନେଉଛି କିଏ ମେଣ୍ଟ ହେବ ନା ନାହିଁ କାହିଁକି ଆସିପାରୁନି ସ୍ପଷ୍ଟତା ଯାହାକୁ ନେଇ ଦ୍ୱନ୍ଦ୍ୱରେ ସମସ୍ତେ ଆଉ ଭୋଟରଙ୍କ ଏହି ଦ୍ୱନ୍ଦ୍ୱ ଆଗାମୀ ନିର୍ବାଚନରେ ଡାଟି ପଲିଟିକ୍ସ କରୁଥିବା ରାଜନେତାକୁ ଭାରି ପଡ଼ିବ ସେପଟେ ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡ଼ିରେ କିନ୍ତୁ ବିଦ୍ରୋହ ଥମିବାର ନାଁ ଧରୁନି ବୀରମହାରାଜପୁରରେ ବିଧାୟକ ପଦ୍ମାନବ ବେହେରାଙ୍କ ବିରୋଧରେ ବିଶାଳ ବାଇକ୍ ଶୋଭାଯାତ୍ରା କରୁଛନ୍ତି ବ୍ଲକ୍ ଉପାଧ୍ୟକ୍ଷ ତଥା ଆଶାୟୀ ନାରାୟଣ ଲୁହାଙ୍କ ସମର୍ଥକ ସେହିପରି ପାରାତିପ୍ରି ତେଜିଛି ବିଜେଡ଼ି ଦଳ ଖୋଲାଖୋଲି ଭାବେ ବିଧାୟକ ସମ୍ବିତ ରାଉତରାୟଙ୍କୁ ବିରୋଧ ଜଗତସିଂହପୁର ରାହାମାରେ ସମ୍ବିତ ବିରୋଧୀ ମେଳି କରି ବିଧାୟକଙ୍କ ବିରୋଧରେ ବିଷ ଉଗାରୁଛନ୍ତି ଏଠି କୁଜଙ୍ଗ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶ୍ରୁତି ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକାଠି ହୋଇଥିଲେ ଆଉ ଭୁବନେଶ୍ୱର ଏକ୍ରାମ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଲଗାତାର ଭାବେ ସ୍ଥାନୀୟ ବିଧାୟକ ଅଶୋକ ପଣ୍ଡାଙ୍କୁ ବିରୋଧ କରି ଆଶାୟୀ ବିରଞ୍ଜି ମହାଶୋକପୁର ସତୀ ପ୍ରଦର୍ଶନ କରୁଛନ୍ତି ପରବର୍ତ୍ତୀ ଖବର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭେଟିଲେ ଫାଇଭ୍ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡ୍ୟାନ୍ ଓ ପ୍ରଣବ ପ୍ରକାଶ ଦାସ ସୂଚନା ଅନୁସାରେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ବିଜେଡ଼ି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି ସମ୍ବଲପୁରରୁ ଏୟାର ଲିଫ୍ଟ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛି ଫାଇଭ୍ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଡାକ୍ତରଖାନା ଯାଇ ପ୍ରସନ୍ନକୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଉତ୍ତମ ଚିକିତ୍ସା ଯୋଗାଇ ଦେବା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ଡାକ୍ତରଖାନାରେ ହନ୍ତସନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ସାଂସଦ ସସ୍ମିତ ପାତ୍ର ବିଧାୟକ ସୁଶାନ୍ତ ରାଉତ ବେମକେଶ୍ୱର ରାୟ ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ବିଜେପି ନେତା ପିତମ୍ବର ଆଚାର୍ଯ୍ୟ ପ୍ରମୁଖ ପ୍ରସଙ୍ଗକୁ ଭେଟିଛନ୍ତି ପରବର୍ତ୍ତୀ ଖବର ସାଧାରଣ ନିର୍ବାଚନ ଦୁଇ ହଜାର ଚବିଶ କଂଗ୍ରେସ ଦେଲା ନଅଟି ଗ୍ୟାରେଣ୍ଟି ପଚିଶ ଲକ୍ଷ ଯାଏଁ ମାଗଣା ଚିକିତ୍ସା ପ୍ରତିଶ୍ରୁତି ସୂଚନା ଅନୁସାରେ ସାଧାରଣ ନିର୍ବାଚନ ଦୁଇହଜାର ଚବିଶରେ ବିଜେଡ଼ି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କଂଗ୍ରେସ ଏଥିରୁ ଲାଭ ଉଠାଇବା ପାଇଁ ଉଦ୍ୟମ କରୁଛି ଏଥିପାଇଁ କଂଗ୍ରେସ ଓଡ଼ିଶାରେ ତେଲେଙ୍ଗାନା ଫର୍ମୁଲା ପ୍ରୟୋଗ କରୁଛି ରାଜ୍ୟ କଂଗ୍ରେସ ଶୁକ୍ରବାର ଦିନ ନିଜ ନିର୍ବାଚନ ଇସ୍ତାହାର ଘୋଷଣା କରିଛି ବିଜେପି ନେତୃତ୍ୱ ଏନ୍ ଡିଏ ସରକାର ମୋଦି ଗ୍ୟାରେଣ୍ଟି ଦେଇଥିବା ବେଳେ କଂଗ୍ରେସ ଏହାକୁ ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛି ସେଥିପାଇଁ ନଅଟି ଗ୍ୟାରେଣ୍ଟି ପ୍ରତିଶ୍ରୁତି ଦେଇଛି ଏହି ନଅଟି ଗ୍ୟାରେଣ୍ଟିରେ କଂଗ୍ରେସ ମହିଳା କୃଷକ ଯୁବକ ଯୁବତୀ ଓ ସ୍ୱୟଂସହାୟକ ଗ୍ରୁପ ଗୁରୁତ୍ୱ ଦେଇଛି ପରବର୍ତ୍ତୀ ଖବର ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ ଏଣିକି କୃଷି ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଜାରି କରି ପାରିବେ ଫାଇଭ୍ ଟି ସାନିଟାରୀ ସାର୍ଟିଫିକେଟ୍ ବିଜ୍ଞପ୍ତି ପ୍ରକାଶ ପାଇଲା ସୂଚନା ଅନୁସାରେ ବିଭିନ୍ନ କ୍ଷେତ୍ର ପରି ରାଜ୍ୟରେ କୃଷିର ବିକାଶ କୃଷକଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନେକ ଯୋଜନା ପ୍ରଣୟନ କରିଛନ୍ତି ତେବେ କୃଷକମାନେ କିପରି କୃଷିଜାତ ସାମଗ୍ରୀ ବିଦେଶକୁ ରପ୍ତାନୀ କରିପାରିବେ ସେ ନେଇ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏଣିକି କୃଷିକ୍ଷେତ୍ରରେ ଓଡ଼ିଶା ସ୍ୱାବଲମ୍ବୀ ହେବା ସହ ବିଦେଶକୁ ନିଜସ୍ୱ ସାମଗ୍ରୀ ରପ୍ତାନୀ କରିପାରିବ कृषि उद्विद जात द्रव्य फल पनिपर आदि रप्तानीपै पूर्व कोलकाता फरीदाबाद उप निर्भर पडुला मत एणिक कीटमुक्ति कृषिजात द्रव्य रप्तानी सहज बोली कृषि सचिव विभिन्न देशको कीटमुक्त रप्तानीप्य कृषिजात द्रव्य र फाइभ टी सानिटारी सर्टिफिकेट आवश्यकता पढे पर्वर्ती खबर आज निर्वाचन तारीख घोषणा अपराति तिनटा निर्वाचन तारीख घोषणा निर्वाचन कमिशन सूचना सूचना अनुसार ଆଜି ହେବ ଦୁଇହଜାର ଚବିଶ ନିର୍ବାଚନ ପାଇଁ ତାରିଖ ଘୋଷଣା ଅପରାହ୍ନ ତିନି ତିନିଟାରେ ନିର୍ବାଚନ ତାରିଖ ଘୋଷଣା ହେବ ନିର୍ବାଚନ କମିଶନଙ୍କ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି ଏଥିରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ ଆଜି ଅପରାହ୍ନ ତିନିଟାରେ ନିର୍ବାଚନ ଆୟୋଗ ଏକ ସାମ୍ବାଦିକ ସମ୍ମିଳନୀ କରି ଲୋକସଭା ନିର୍ବାଚନ ଦୁଇହଜାର ଚବିଶ ଓ କିଛି ରାଜ୍ୟ ବିଧାନସଭା ନିର୍ବାଚନର କାର୍ଯ୍ୟସୂଚୀ ଘୋଷଣା କରିବେ ନିର୍ବାଚନ କମିଶନ୍ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ଏହାର ସିଧା ପ୍ରସାରଣ କରାଯିବ ପରବର୍ତ୍ତୀ ଖବର ଆଜିଠାରୁ ପେଟିଏମ୍ ବନ୍ଦ ଠପ୍ ହୋଇଯିବ ଅନଲାଇନ୍ କାରବାର ସୂଚନା ଅନୁସାରେ ବନ୍ଦ ହୋଇଯିବ ପେଟିଏମ୍ ଆସନ୍ତା ଷୋହଳ ତାରିଖରୁ ଆଉ କାମ କରିବନି ପେଟିଏମ୍ ଆର୍ବିଆଇ ନିର୍ଦ୍ଦେଶ ଅନୁଯାୟୀ ପେଟିଏମ୍କୁ ମାର୍ଚ୍ଚ ପନ୍ଦର ଯାଏଁ ସେବା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏଭଳି ପରିସ୍ଥିତିରେ ବ୍ୟାଙ୍କ ଗ୍ରାହକମାନଙ୍କୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଥିବା ଟଙ୍କାକୁ ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିବାକୁ ପରାମର୍ଶ ଦେଇଛି ସେପଟେ ପେଟିଏମ୍ ବନ୍ଦ ହେବାକୁ ନେଇ ଲୋକେ ଚିନ୍ତାରେ ପଡ଼ିଛନ୍ତି ବିଶେଷ କରି ପେଟିଏମ୍ର ଫାଷ୍ଟଟ୍ୟାଗ୍ ବ୍ୟବହାର କରୁଥିବା ଗାଡ଼ି ମାଳିକମାନେ ଅଧିକ ଚିନ୍ତାରେ ଅଛନ୍ତି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ ହେବା ପରେ କେଉଁ ସେବା ଉପଲବ୍ଧ ହେବ ଏବଂ କେଉଁ ସେବା ବନ୍ଦ ହେବ ସେ ନେଇ ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ମାର୍ଚ୍ଚ ପନ୍ଦର ପରେ ୟୁଜର୍ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ୍ର ଆକାଉଣ୍ଟ ଫାଷ୍ଟଟ୍ୟାଗ୍ର ରିଚାର୍ଜ କରିପାରିବେ ନାହିଁ କୌଣସି ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରିବେ ନାହିଁ ପରବର୍ତ୍ତୀ ଖବର ବର୍ଷା ପରେ ପୁଣି ତାତିବ ଓଡ଼ିଶା ଚାଳିଶ ଡିଗ୍ରୀ ଛୁଇଁବ ତାପମାତ୍ରା ସୂଚନା ଅନୁସାରେ ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ ଉପକୂଳରୁ ଆଭ୍ୟନ୍ତରୀଣର ସବୁଠି ଉପରମୁହାପାରଦ ଆଗାମୀ ଦିନରେ ତାପମାତ୍ରାରେ ଆହୁରି ଦୁଇରୁ ଚାରି ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଇଁ ତାତି ବଢ଼ିବ ଆଗକୁ ସ୍ୱାଭାବିକ ଠାରୁ ଚାରିରୁ ଛଅ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ରାଜ୍ୟରେ କିଛି ସ୍ଥାନରେ ସଇଁତିରିଶରୁ ଚାଳିଶ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ ସେପଟେ ପଶ୍ଚିମଝଡ଼ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି ଉପକୂଳ ସମେତ ଆଭ୍ୟନ୍ତରୀଣରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି ଷୋହଳ ଏବଂ ସତର ତାରିଖରେ ମଧ୍ୟ ରାଜ୍ୟରେ କିଛି ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ରହିଛି ଷୋହଳ ତାରିଖରେ ଝାରସୁଗୁଡ଼ା ସୁନ୍ଦରଗଡ଼ କେନ୍ଦୁଝର ମୟୂରଭଞ୍ଜ ଏବଂ ସତର ତାରିଖରେ ସୁନ୍ଦରଗଡ଼ କେନ୍ଦୁଝର ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ